हेलो डियर स्टूडेंट्स, वेलकम टू केएसएम ट्यूटोरियल। आज आम दशम श्रेणी माध्यमिक जामिति बहर द्वितीय अध्याय वृत्तर अनुशयनी टू बी रहा नंबर थ्री रु नंबर सिक्स जाए आलोचना करवा। ଦେଖ ଖ ବିଭାଗର ଅଛି ନମ୍ବର ଥ୍ରୀରେ କ'ଣ କହିଛି, ଚିତ୍ରରେ ତ୍ରିଭୁଜ ABC ବୃତ୍ତାନ୍ତ ଲିଖିତ ଏକ ବୃତ୍ତାନ୍ତ ଲିଖିତ ଏବଂ ସୂକ୍ଷ୍ମ କଣି ଦିଆଯାଇଛି ଡି କମା ଇ ଓ ଏଫ୍। ବୃତ୍ତ ଉପରିସ୍ଥ ତିନୋଟି ବିନ୍ଦୁ ହେଲେ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଦେଖ ଆମେ ଫାଷ୍ଟ ଚିତ୍ରଟା କହିଦେବା, ଗୋଟେ ଗୋଟେ ହେଉଛି କ'ଣ ନା ତ୍ରିଭୁଜ ABC, ABC ଗୋଟେ ହେଲା କ'ଣ ନା ଏକ ବୃତ୍ତାନ୍ତ ଲିଖିତ ଆଉ ସୂକ୍ଷ୍ମ କଣ। ସୂକ୍ଷ୍ମ କଣି ମାନେ କ'ଣ ନା ସେ ତାର କୋଣ କେତେ ନା 90 ଡିଗ୍ରୀରୁ କମ୍ ହବ, ହେଲା। ଯୋଉ କୋଣର ପରିମାଣ କେତେ 90 ଡିଗ୍ରୀ କମ୍, ତାକୁ ଆମେ କଣ କହିବା ସୂକ୍ଷ୍ମ କଣି ତ୍ରିଭୁଜ କହିବା କି ନାହିଁ। ଦେଖ ତ୍ରିଭୁଜ ABC ଗୋଟେ କଣ ବୃତ୍ତାନ୍ତ ଲିଖିତ ବି ହେଲା କି ନାହିଁ, ଆଉ ପ୍ରତ୍ୟେକ କୋଣର ପରିମାଣ କେତେ 90 ଡିଗ୍ରୀରୁ କମ୍, ବୁଝିହେଲା। ଆଉ DEF ବୃତ୍ତ ଉପରିସ୍ଥ ତିନୋଟି ବିନ୍ଦୁ, ଡି ଗୋଟେ, ଇ ଗୋଟେ, ଆଉ ଏଫ୍, ମାନେ ବୃତ୍ତ ଉପରିସ୍ଥ କଣ ତିନୋଟି ବିନ୍ଦୁ ହେଲେ ଆମେ ନିମ୍ନ ପ୍ରଶ୍ନ ଗୁଡିକ ଉତ୍ତର ଦେବା। B2 କଣ ଅଛି, ଦେଖ ବି କୋଣର କେଉଁ ଚାପ ର ଅନ୍ତର୍ଭୁକ୍ତ, ମାନେ ଏ ବି କଣଟା କେଉଁ ଚାପର ଅନ୍ତର୍ଲିଖିତ। ଦେଖ ଏଇ ବି କଣଟା କେଉଁ ଚାପର ଅନ୍ତର୍ଲିଖିତ, ଅନ୍ତର୍ଲିଖିତ ମାନେ ଦେଖ ଏଇ ଚାପର କୋଉ ଚାପଟା, ଏଇ ଚାପଟାର ଅନ୍ତର୍ଲିଖିତ ହବ ଇ ବି ଏଫ୍ ଚାପର, ମାନେ ଯେଉଁ ଚାପର ହେଲା, ଯେଉଁ ଚାପ ସହିତ ଯୋଉ କଣଟା ଥାଏ ତାକୁ ଆମେ କଣ କହିବା ଅନ୍ତର୍ଲିଖିତ କଣ କହିବା। ତା ମାନେ ଏଇ ବି କଣଟା ଇ ବି ଏଫ୍ ପାଖରେ ଅଛି କି ନାହିଁ, ଏଇ ଚାପ ସହିତ ଲାଗିକି ଅଛି କି ନାହିଁ କଣଟା, ଦେଖ ଏଇ ଇ ବି ଏଫ୍ ଏଇ ଚାପଟାକୁ ଲକ୍ଷ୍ୟ କର, ଇ ବି ଏଫ୍ ଚାପଟାକୁ, ଏଇ ଇ ବି ଏଫ୍ ଚାପ ମାନେ ଇ ବି ଏଫ୍ ଏଇ ଚାପ ସହିତ ଏଇ ବି କଣଟା କଣ ଲାଗିକି ଅଛି, ତା ମାନେ ଏଇଟା ଗୋଟେ ଅନ୍ତର୍ଲିଖିତ, ମାନେ ଏଇ ଚାପର ଇଏ ଅନ୍ତର୍ଲିଖିତ କଣ ହବ କି ନାହିଁ, ତା ମାନେ ବି କଣ ହବ ଇ ବି ଏଫ୍ ଚାପର ଅନ୍ତର୍ଲିଖିତ କଣ। ତାପରେ କହିଛି ଦେଖ ବି କଣଟା କଣ ନା ଇ ବି ମାନେ ଆମକୁ ଦିଆଯିବ କଣ ବି କଣର ବି କଣ ମାନେ ବି କଣଟା କେଉଁ ଚାପର ଅନ୍ତର୍ଲିଖିତ, ବି କଣଟା ଇ ବି ଏଫ୍ ଚାପର ଅନ୍ତର୍ଲିଖିତ। B2 କଣ ଅଛି, ଦେଖ ବି କଣ ଦ୍ଵାରା କେଉଁ ଚାପ ଛେଦିତ, ଏଇ ବି କଣଟା ଦ୍ଵାରା କେଉଁ ଚାପ ଛେଦିତ। ଦେଖ ଏଇ ବି କଣ ଦ୍ଵାରା ଆମର ADC ଚାପ ଛେଦିତ କି ନାହିଁ, ଏଇ ବି କଣଟା ଦ୍ଵାରା ADC ଚାପ ଛେଦିତ, ବୁଝିହେଲା କି ନାହିଁ। ତାପରେ ଦେଖ ଏ ବି କଣ ଦ୍ଵାରା ଆମର ADC ଚାପ ଛେଦିତ ହେଇଛି କି ନାହିଁ, ଛେଦିତ ହେଇଛି କି ନାହିଁ ହେଇଛି, କାରଣ ଏଇ ଚାପର ଏପରି ଚାପ କିଏ ହବ ADC ଚାପ ହବ, ତାହେଲେ ବି କଣ ଦ୍ଵାରା ଏଇ ଚାପଟା ADC ଚାପ ଛେଦିତ ହେଇଛି। ତ ଏଇ ଗୋଟେ କଣ ଯେହେତୁ ଏଇ ବି କଣ ମାନେ ବି କଣଟା ଇ ବି ଏଫ୍ କଣ ଇ ବି ଏଫ୍ ର ଇଏ କଣ ଅନ୍ତର୍ଲିଖିତ କଣ ହବ କି ନାହିଁ, ତା ମାନେ ଧର ଇଏ କଣ ବିପଦ ଚାପାନ୍ତ ଲିଖିତ କଣ ହବ କି ନାହିଁ, ତା ମାନେ ADC ଟା ମାନେ ବି କଣ ଦ୍ଵାରା ADC ଚାପ ଛେଦିତ ହେଇଛି। ଦେଖ B3 କଣ କହିଛି, ବି ସିଜା ଟା ହେଲା ଦ୍ଵାରା ଛେଦିତ କ୍ଷୁଦ୍ର ଚାପ, ଏ ବିସି ଦ୍ଵାରା ଏ ବିସିଟା ଦେଖ ଚିତ୍ର ଲକ୍ଷ୍ୟ କର, ଏ ବିସି ଯା ଦ୍ଵାରା ଛେଦିତ କ୍ଷୁଦ୍ର ଚାପ କିଏ, ଇଏ କ୍ଷୁଦ୍ର ଚାପ କି ନାହିଁ BFC କ୍ଷୁଦ୍ର ଚାପ, ତ ବୃହତ ଚାପ କିଏ ବୃହତ ଚାପ ହବ BAC ହେଉଛି ବୃହତ ଚାପ। ତ ଲେଖବା ସେଟା ଦେଖ BC ଯା ଦ୍ଵାରା ଛେଦିତ କ୍ଷୁଦ୍ର ଚାପ ହେଉଛି BFC ଚାପ, ଏଇଟା ହେଉଛି BFC ଚାପ, ଆଉ ବୃହତ ଚାପ କିଏ ନା BAC ଚାପ ହେଉଛି ବୃହତ ଚାପ, ବୁଝିଗଲା। ତାପରେ ଦେଖ ଏ କୋଣର ପରିମାଣ କେଉଁ କେନ୍ଦ୍ରସ୍ଥ କୋଣର ପରିମାଣର ଅଧିକ ହବ, ଦେଖ ଏଇଠି ଚିତ୍ର ଏଇ ବୃତ୍ତଟାର ABC ଆଉଥରେ କହିଦେଇ, ଦେଖ ABC ହେଉଛି କ'ଣ ନା ଗୋଟେ ତ୍ରିଭୁଜର ABC ହେଉଛି ବୃତ୍ତାନ୍ତ ଲିଖିତ, ତ୍ରିଭୁଜ ABC ଗୋଟେ ବୃତ୍ତାନ୍ତ ଲିଖିତ ଏବଂ ସୂକ୍ଷ୍ମ କଣ କି ନାହିଁ। ଦେଖ ଏ କ'ଣ ଏଇ ଏ କୋଣର ପରିମାଣ କେଉଁ କେନ୍ଦ୍ରସ୍ଥ କୋଣ ପରିମାଣର ଅଧିକ ହବ, ଦେଖ ଏ କୋଣର ପରିମାଣ କେଉଁ କେନ୍ଦ୍ରସ୍ଥ କୋଣ ମାନେ ଏଇଟା BOC ହେଲା, ଏ BOC କୋଣର କ'ଣ ହବ ନା ଏ କୋଣର ପରିମାଣ BOC କୋଣର କେନ୍ଦ୍ରସ୍ଥ, ଏଇ BOC ଗୋଟେ କ'ଣ କେନ୍ଦ୍ର ଗୋଟେ କେନ୍ଦ୍ରସ୍ଥ କ'ଣ କି ନାହିଁ, BOC କ'ଣଟା କେନ୍ଦ୍ରସ୍ଥ କ'ଣ, ତା ମାନେ ଏ କ'ଣଟା BOC କ'ଣର କେନ୍ଦ୍ରସ୍ଥ କ'ଣ ପରିମାଣର ଅଧିକ ହବ। ତା ମାନେ ଦେଖ ଏ କ'ଣଟା BAC ର ଇଏ ଅନ୍ତର୍ଲିଖିତ କ'ଣ କି ନାହିଁ, BAC ଚାପର ଅନ୍ତର୍ଲିଖିତ କ'ଣ କି ଏ କ'ଣ କି ନାହିଁ, ତା ମାନେ ଏଇ ଯଦି ଅନ୍ତର୍ଲିଖିତ କ'ଣ ମାନେ BAC ଚାପର ଅନ୍ତର୍ଲିଖିତ କ'ଣ କି ଇଏ, ତ ଏଇ ଚାପର ବିପରୀତ ଚାପ କି BFC ଚାପ କି ନାହିଁ, ତ ଏ BFC ଚାପର ହେଲା ଏଇଟାକୁ ଆମେ କହିବା, ତ ଏଇ BFC ଚାପର ଡିଗ୍ରୀ ପରିମାପ ଦେଖି ନା ଏଇ BOC କ'ଣଟା କ'ଣ ଏଇଟା ଚାପର ଇଏ କ'ଣ ହବ ଇଏ ଡିଗ୍ରୀ ପରିମାପ କି ନାହିଁ କିଏଟା BOC କ'ଣ, ତା ମାନେ ଏ କ'ଣଟା ଏଇ BFC ଚାପର ଇଏ ଏଇ ଚାପର ହେଲା ମାନେ BAC ଚାପର ବିପରୀତ ଚାପ କି BFC ଚାପ, ତ ଏଇ ମାନେ ଏ କ'ଣଟା ଏଇ ଚାପର ବିଚାପର ମାନେ ଏ କ'ଣର ପରିମାଣ
କେନ୍ଦ୍ରସ୍ଥ କ'ଣ କିଏ ମାନେ ଏଇ ବିଏସି ଚାପର ହେଲା, ମନେ ମନେ ରଖିଥାଉ ଏଇ ବି, ଆଉ ଥରେ କହୁଛି ଦେଖ, ବିଏସି ଚାପର ଏ ହେଉଛି ଅନ୍ତର୍ଲିଖିତ କ'ଣ, ତ ଏ ଯେହେତୁ ଅନ୍ତର୍ଲିଖିତ କ'ଣ ହେବ, ତ ଦେଖ ଏ ହେଉଛି କ'ଣ ନା ବିଏସି ଚାପର ଅନ୍ତର୍ଲିଖିତ କ'ଣ, ତ ବିପରୀତ ଚାପର ଅନ୍ତର୍ଲିଖିତ କ'ଣର ପରିମାଣ, ଅନ୍ତର୍ଲିଖିତ କ'ଣର ପରିମାଣ କ'ଣ ନା ତ ବିପରୀତ, ଏ ଦେଖ ଏଇ ମାନେ ଗୋଟେ ଆମେ ପଢ଼ିଥିଲେ ପ୍ରମେୟ 2.6 କ'ଣ ପଢ଼ିଥିଲେ ନା ଏକ ବୃତ୍ତରେ କୌଣସି ଚାପର ଅନ୍ତର୍ଲିଖିତ କୋଣର ପରିମାଣ ଏହାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ ହେବ। ତା ମାନେ ଦେଖ ଏଇ ବିଏସି ଚାପର ଏ ହେଉଛି ଅନ୍ତର୍ଲିଖିତ କ'ଣ, ତା ବିପରୀତ ଚାପ କି ଏ ବିଏଫ୍ସି ଚାପ, ତ ଏ ବିଏଫ୍ସି ଚାପର ଡିଗ୍ରୀ ପରିମାପ କି ଏ ବିଏସି କ'ଣ କି ନାହିଁ, ଏଇ କ'ଣଟା ଡିଗ୍ରୀ ପରିମାପ, ତ ତାର ହେବ କେତେ ନା ନା ତାର ଅର୍ଦ୍ଧେକ ହେବ ହେଲା, ଡିଗ୍ରୀ ପରିମାପର ଅର୍ଦ୍ଧେକ ହେବ, ବୁଝିହେଲା କି ନାହିଁ। ଆମେ ଏଇଟା କେତେରେ ପଢ଼ିଥିଲେ ନା ପ୍ରମେୟ 2.6 ପଢ଼ିଥିଲେ ନା, ଗୋଟିଏ ଏକ ବୃତ୍ତରେ ହେଲା କୌଣସି ଚାପର ଏଇ ଚାପ କିଏ ନା ବିଏସି ଚାପର ଅନ୍ତର୍ଲିଖିତ କ'ଣ, ଇଏ ଅନ୍ତର୍ଲିଖିତ କ'ଣର ପରିମାଣ ଏହାର ବିପରୀତ ଚାପ କିଏ ନା ବିଏଫ୍ସି ଚାପ ହେଉଛି ବିପରୀତ ଚାପ, ଏ ବିଏଫ୍ସି ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ ହେବ, ମାନେ ବିଏସି କ'ଣ ହେବ ଡିଗ୍ରୀ ପରିମାପ, ଆମକୁ ଦିଆଯାଇଛି କ'ଣ ନା ଏ କ'ଣର ପରିମାଣ କେଉଁ କେନ୍ଦ୍ରସ୍ଥ କ'ଣ ପରିମାଣ ଅର୍ଧେକ ମାନେ ବିଏସି କ'ଣର ଅର୍ଧେକ ହେବ, ବୁଝିହେଲା। ଦେଖ ଭି ରହିଛି ତ୍ରିଭୁଜ ଏବିସିରେ, ତ୍ରିଭୁଜ ଏବିସିରେ ଯଦି ଏବି ସମାନ ବିସି ହୁଏ ହେଲା, ଦେଖ ତ୍ରିଭୁଜଟାକୁ ଏଇ ତ୍ରିଭୁଜଟା ତ୍ରିଭୁଜ ଏବିସିରେ ହେଲା, ତ୍ରିଭୁଜ ଏବିସିରେ ଏବି ସହିତ କିଏ ସମାନ, ଏବି ସହିତ ବିସି ସମାନ ହୁଏ, ତେବେ କେଉଁ ଚାପ ଦ୍ୱୟ ସର୍ବସମ ହେବ। ଦେଖ ଏବି ସହିତ କିଏ ସମାନ, ବିସି ସମାନ, ତ ଏବି ସମାନ ବିସି, ତେବେ କେଉଁ ଚାପ ଦ୍ୱୟ ସର୍ବସମ ହେବ, ତା ମାନେ ଏ ଇ ବିଟା ସର୍ବସମ ହେବ କାହା ସହିତ, ବିଏଫ୍ସି ସହିତ। କି ପାଇଁ ଦେଖ ଏଇ ଯେହେତୁ ଏ ଦୁଇଟା ବାହୁ ବା ଏ ଦୁଇଟା ସରି ଏ ଦୁଇଟା ଯା ମାନେ ଏବି ଯା ଆଉ କି ଏବିସି ଏବି ଏ ତ୍ରିଭୁଜରେ ଏବି ସହିତ ବିସି ସମାନ ମାନେ ଏବି ଏ ତ୍ରିଭୁଜଟାରେ ଏବି ବାହୁ ସହିତ କିଏ ସମାନ, ବିସି ବାହୁ ସମାନ, ତ ଦେଖ ଏଇ ଯଦି ବାହୁ ଏ ସମାନ ତମେ ତାର କ'ଣ ତାର ସମ୍ପୂର୍ଣ୍ଣ ଚାପଟା ମଧ୍ୟ ସମାନ ହେବ କାହା ସହିତ ନା ଏଇ ତାର ଏଇ ଦେଖ ଏ ବି ସହିତ ବିସି ସମାନ, ତା ମାନେ ତ ଚାପ କି ଏ ଇ ବି ଚାପ କି ନାହିଁ, ସେମିତି ବି ବିସି ଯାର ହେଲା ବା ବିସି ଏଇ ବାହୁଟାର ଚାପ କି ଯାର ଚାପଟା ହଉଛି ବିଏଫ୍ସି ଚାପ, ମାନେ ବିସିଟା ଗୋଟେ କ'ଣ ଏଠି ଯା କି ନାହିଁ ଏଇଟା ଏବି ଯା, ତ ଏଇ ଯାଟାର ଯେହେତୁ ଏବି ସହିତ ବିସି ସମାନ ତା ମାନେ ଏ ତାର ଚାପଟା କିଏ ଏଇ ଏ କ'ଣ ଇଏ ହେଉଛି ଦୁଇଟି କ'ଣ ଇଏ ହେଉଛି ଦୁଇଟି ପ୍ରାନ୍ତ ବିନ୍ଦୁ କି ନାହିଁ, ତ ଏ ପ୍ରାନ୍ତ ବିନ୍ଦୁଟି ଗଠିତ ହେଉଛି କ'ଣ ନା ଏ ବି ଚାପ ହେଉଛି, ସେମିତି ଦେଖ ବିସି ଦ୍ୱାରା ଚାପ ହେଉଛି କିଏ ନା ବିଏଫ୍ସି ଚାପ, ତ ଏଇଟା କ'ଣ ସନ୍ନିହିତ ଚାପ ଆମେ କହିପାରିବା କି ନାହିଁ, ସନ୍ନିହିତ ଚାପ ତା ମାନେ ଏଠି ଦେଖ ଯେହେତୁ ଏବି ସହିତ ବିସି ସମାନ ତାର ଚାପ ଦେବ କ'ଣ ହେବ, ଚାପ ଦେବ ମଧ୍ୟ ସମାନ ହେବ, ତା ମାନେ କିଏ ଏ ଇ ବି ସହିତ ବିଏଫ୍ସି ସମାନ ହେବ, ବୁଝିହେଲା। ଭିଆଇରେ ଦେଖ ଦିଆଯାଇଛି ଦୁଇଟି ସନ୍ନିହିତ ଚାପର ନାମ ଲେଖ ଯେପରିକି ସେମାନଙ୍କର ସଂଯୋଗରେ ବି ଏଡି ଚାପ ଗଠିତ ହେବ। ତ ଦେଖ ଆମର ଏଟା ଏ ବି ସି ଗୋଟେ ଆମର ବୃତ୍ତାନ୍ତ ଲିଖିତ ଏକ ସୂକ୍ଷ୍ମକଣି ତ୍ରିଭୁଜ କି ନାହିଁ, ଏ ବି ସି ତ୍ରିଭୁଜ ଏ ବି ସି ଏକ ବୃତ୍ତାନ୍ତ ଲିଖିତ ଏବଂ ସୂକ୍ଷ୍ମକଣି, ତ ଦେଖ ଦୁଇଟି ସନ୍ନିହିତ ଚାପ ନେବା ଚାପ ନାମ ଲେଖ ଯେପରିକି ସେମାନଙ୍କ ସଂଯୋଗରେ ବି ଏ ଡି ଗଠିତ ହେବ ହେଲା, ସଂଯୋଗରେ କ'ଣ ନା ବି ଏ ଡି ଗଠିତ ହେବ। ଦେଖ ଆମେ ଲେଖିପାରିବା ବିଇ ବିଇ ସହିତ ଯଦି ଆମେ ଇଡି ମିଶେଇବା ହେଲେ ବି ବିଇଡି ଚାପ ଗଠିତ ହେବ କି ନାହିଁ, ଦେଖ ବିଇଡି ଚାପ କହିଲା କୋଉଟା ଏଇଟା କି ନାହିଁ, ତା ମାନେ ବିଇ ଯୁକ୍ତ ଇଡି ମିଶେଇଲେ ବି ସେ ବିଇଡି ଚାପ ହେବ କି ନାହିଁ, ଲକ୍ଷ୍ୟ କର ବିଇ ଯୁକ୍ତ ଇଡି ହେଲେ ବି ସେ ବିଇଡି ଚାପ ହେଲା କି ନାହିଁ, ସେମିତି ଦେଖ ଆମେ ବିଏ ଏ ବିଏ ପୁରାଟା ଦେଖ ବିଏ ଯୁକ୍ତ ଏଡି ମିଶେଇଲେ ବି ସେ ବିଇଡି ଚାପ ହେବ, ତ ଲେଖିଦେଇଛି ଦେଖ ବିଇ ଚାପ ଯୁକ୍ତ ଇଡି ଚାପ କିମ୍ବା ବିଏ ବିଏ ଚାପ ଯୁକ୍ତ ଏଡି ଚାପ ହେଲେ ବି ସେଇ ବିଏଡି ଚାପ। ଦେଖ ଭି ଡବଲ ଆଇରେ କ'ଣ କହିଛି ବିଏଫ୍ସି ଚାପର ଉପରେ ଏପରି ଏକ ବିନ୍ଦୁ ପି ନିଅ ଯେପରିକି ବିପିଏ କ'ଣ ସମାନ ସି କ'ଣ, ଏପରି କେତୋଟି ବିନ୍ଦୁ ଅଛି ଆଉ ଏଡିସି ଚାପ ଉପରେ ଏପରି କୌଣସି ବିନ୍ଦୁ ଅଛି କି ଆଉ ବିଇଏ ଚାପ ଉପରେ ଏପରି କୌଣସି ବିନ୍ଦୁ ଅଛି କି ହେଲା। ତ ଦେଖ ଏ ବି ସି ଗୋଟେ ତ୍ରିଭୁଜ ନେଲେ ଏ ବି ସି ଗୋଟେ ବୃତ୍ତାନ୍ତ ତ୍ରିଭୁଜ, ତ ଆମର କ'ଣ ଦେଇଛି ନା ଏପରି ଏକ ବିନ୍ଦୁ ମନେକର ଏଠି ଆମେ ପି ବିନ୍ଦୁ ନେଲେ ହେଲା, ପି ହେଉଛି ଗୋଟେ ବିନ୍ଦୁ, ଯେପରିକି ଦେଖ ବିପିଏ କ'ଣ ମାନେ ଏଇ ବିପିଏ କ'ଣ ସହିତ କିଏ ସମାନ, ଏଇ ସି କ'ଣଟା ସମାନ, ଏଇ କ'ଣଟା ସହିତ କିଏ ସମାନ, ସି କ'ଣଟା ସମାନ କି ନାହିଁ, ଏପରି କେତୋଟି ବିନ୍ଦୁ ଅଛି ହେଲା, ଯେପରିକି ବିପିଏ କ'ଣ ସହିତ ସି କ'ଣ ମାନେ ଏଇଟା ସହିତ ଇଏ ସମାନ, ଦେଖ ଏପରି କେତୋଟି ବିନ୍ଦୁ ଅଛି, ଏପରି ଅସଂଖ୍ୟ ବିନ୍ଦୁ ଅଛି କି ନାହିଁ, ଦେଖ ଆମେ ବିଏଫ୍ସି ଚାପରେ ଏଇ ବିଏଫ୍ସି ଚାପରେ ଯଦି ଅସଂଖ୍ୟ ବିନ୍ଦୁ ନେବା କି ନାହିଁ, ଆମେ ନେଲେ କ'ଣ ଗୋଟେ ଏକ ବିନ୍ଦୁ ପି ନେଲେ, ଯଦି ଏଇ ବିପିଏସି ଚାପରେ ଆମେ କ'ଣ ଗୋଟେ ଚାପରେ ଅସଂଖ୍ୟ ବିନ୍ଦୁ ରହିପାରିବ ବୋଲି ଆମେ ଜାଣିଛେ କି ନାହିଁ, ତ ଯେହେତୁ ଏଠି କହୁଛି ଗୋଟେ ପି ଏକ ବିନ୍ଦୁ ନିଏ, ଆମେ ପି ଗୋଟେ ବିନ୍ଦୁ ନେଲେ ଯେପରିକି କ'ଣ ନା ବିପିଏ ସହିତ ବିପିଏ ସହିତ ଏ କ'ଣ ସହିତ ଏ କ'ଣଟା ସମାନ ହେଲା, ଏପରି କେତୋଟି ବିନ୍ଦୁ ଅଛି ଚାପରେ ନା ଅସଂଖ୍ୟ ବିନ୍ଦୁ ଅଛି। ତାପରେ ଦେଖ ଏଡିସି ଏଡିସି ଚାପ କୋଉଟା, ଏଇଟା ହଉଛି ଏଡିସି ଚାପ,
ଏଡିସି ଚାପ ଉପରେ ଏପରି କୌଣସି ବିନ୍ଦୁ ଅଛି କି? ହଁ, ଏଡିସି ଚାପରେ ଅସଂଖ୍ୟ ଗୋଟେ ଚାପରେ ଅସଂଖ୍ୟ ବିନ୍ଦୁ ରହିବ ଆମେ ଜାଣିଛେ, ତ ଏଡିସି ଗୋଟେ ଚାପ କି ନାହିଁ? ଏଡିସି ହେଉଛି ଚାପ, ତେଣୁ ଏଠି ଅସଂଖ୍ୟ ବିନ୍ଦୁ ରହିଛନ୍ତି। ତାପରେ ଦେଖ ବିଇଏ, ଏ ବିଇଏ ଚାପ ହେଲା ଉପରେ ପରି କେତୋଟି ବିନ୍ଦୁ ଅଛି ଆହୁରି ଦେଇଛି, କଣ ଆହୁରି କଣ ଦେଇଛି ଦେଖ, ଏଡିସି ଚାପରେ ପରି କୌଣସି ବିନ୍ଦୁ ଅଛି କି? କୋଶ୍ଚିନ୍ ମାର୍କ ଅଛି। ହଁ ଅଛି, ଅସଂଖ୍ୟ ବିନ୍ଦୁ ଅଛି। ଏଡିସି ଗୋଟେ କଣ ଏଇ ଚାପରେ ଏପରି ଏକ କୌଣସି ବିନ୍ଦୁ ଅଛି କି? ହଁ ଅଛି, କି ମାନେ ଗୋଟେ ଚାପରେ ଅସଂଖ୍ୟ ବିନ୍ଦୁ ଅଛି, ବୁଝିହେଲା କି ନାହିଁ? ତ ଲେଖିବ ହଁ ଅଛି, ଅସଂଖ୍ୟ ବିନ୍ଦୁ ଅଛି। ତାପରେ ଦେଖ ବିଇଏ ଚାପ, ଏଇ ବିଇ ଚାପ ଉପରେ ଏପରି କୌଣସି ବିନ୍ଦୁ ଅଛି କି? ଏଇ ଏଇ ବିଇଏ ଚାପ ଉପରେ ଏପରି କୌଣସି ବିନ୍ଦୁ ନାହିଁ। କି ପାଇଁ ଦେଖ, ଏଠି ବିପିଏ ସହିତ କିଏ ସମାନ, ବିପିଏ କଣ ସହିତ ସି କଣ ସମାନ କି ନାହିଁ? ତା ମାନେ ଏଠି ଆମର ବିଇଏ ଏଇ ଚାପ ଉପରେ ଏପରି କଣ, କି ପାଇଁ ବିପି ଏଇ ଇଏ ଗୋଟେ କଣ ହବ, ଏଇ ଚାପର କଣ ଅନ୍ତର୍ଲିଖିତ କଣ ହବ କି ନାହିଁ? ତା ପାଇଁ ଦେଖ ଏଇ ଚାପର ସେମିତି ବିପିଏ, ବିପିଏ ସହିତ ଆମର ଏଇ ସି କଣଟା ସମାନ, ତ ଏଇ ଚାପର କେଉଁ ଚାପର, ଏଇ ବିପି ବିପିସି ଚାପର ଏ ବି କଣ ଆଉ ସି କଣ କଣ ହବ ଅନ୍ତର୍ଲିଖିତ, ସରି ବିଇସି କଣ, ବିଇସି ଚାପର ବିପିଏ ମାନେ ଏ କଣଟା ଆଉ ସି କଣ ଅନ୍ତର୍ଲିଖିତ କଣ ହେବେ କି ନାହିଁ? ତା ମାନେ ଦେଖ ଏଇ ଦୁଇଟା ଚାପ ମାନେ ବିଇସି ଆଉ କଣ ନା ଏଡିସି ମାନେ ଦୁଇଟି କଣ ସନ୍ନିହିତ ଚାପ କି ନାହିଁ, ସାନ୍ନିହିତ ଚାପ। ଯେହେତୁ ଆମର ବିପିଏ ସହିତ ସି କଣ ମାନେ ଏ ଦୁଇଟା ଚାପ ସହିତ ସନ୍ନିହିତ ଚାପ, ତା ମାନେ ଏ ଦୁଇଟା କଣ ଏଇ ଚାପର ଅନ୍ତର୍ଲିଖିତ କଣ ହେବେ କି ନାହିଁ, ତାହେଲେ ଅସଂଖ୍ୟ ବିନ୍ଦୁ ରହିବ। କିନ୍ତୁ ଏଇଟା କଣ ଇଏ ଏଡିସି ଉପରେ କଣ ଆମର କଣ ଅଛି, ବିଇ ଚାପ ଉପରେ, ବିଇ ଚାପରେ ପରି କୌଣସି ବିନ୍ଦୁ ନାହିଁ, କିଛି ବିନ୍ଦୁ ଅଛି କି? କିଛି ବିନ୍ଦୁ ନାହିଁ, ବୁଝିଗଲା। ଦେଖ ନମ୍ବର 4 ରେ କଣ କହିଛି, ଚିତ୍ରରେ ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ଯାହାର କର୍ଣ୍ଣଦ୍ୱୟ ବୃତ୍ତର କେନ୍ଦ୍ର ଠାରେ ଛେଦ କରନ୍ତି। ହେଲା, ABCD ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ଯାହାର କର୍ଣ୍ଣଦ୍ୱୟ ବୃତ୍ତର କେନ୍ଦ୍ର ଠାରେ ଛେଦ କରନ୍ତି, ଆଉ AEB ଚାପ ହଉଛି କଣ ନା 100 ଡିଗ୍ରୀ ହେଲେ। ହେଲା, AEB ଚାପ କେତେ ଦେଇଛି ନା 100 ଡିଗ୍ରୀ ହେଲେ, 100 ଡିଗ୍ରୀ ହେଲେ ଆମେ ଫାଷ୍ଟ କଣ କରିବା ନା ଚତୁର୍ଭୁଜର ସମସ୍ତ କୋଣର ପରିମାଣ ନିର୍ଣ୍ଣୟ କରତେ କହିଛି। ମାନେ ଚତୁର୍ଭୁଜର ଦେଖ ABCD ଗୋଟେ କଣ ନା ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ମାନେ କଣ ନା ଚତୁର୍ଭୁଜର ଚତୁର୍ଥ ଶେଷବିନ୍ଦୁ ଦେଇକି ଗୋଟେ ବୃତ୍ତ ଅଙ୍କନ କଲେ ସେ କଣ ହବ ନା ବୃତ୍ତର ଶେଷବିନ୍ଦୁ ଦେଇକି ଯିବ, ବୁଝିହେଉଛି କି ନାହିଁ? ABCD ହେଉଛି ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ଯାହାର କର୍ଣ୍ଣଦ୍ୱୟ ବୃତ୍ତର କେନ୍ଦ୍ର ଛେଦ କରନ୍ତି। ତ କର୍ଣ୍ଣଦ୍ୱୟ ଗୋଟେ ଏସି ଆଉ ବିଡି ବୃତ୍ତର କେନ୍ଦ୍ର ଠାରେ ଓ ବିନ୍ଦୁରେ ଛେଦ କରୁଛନ୍ତି। AEB ଚାପଟା କି, ଚାପଟା କେତେ ଦେଇଛି 100 ଡିଗ୍ରୀ ଦେଇଛି। ଯଦି ଇଏ AEB ଚାପ 100 ଡିଗ୍ରୀ, ତାମାନେ ତାର ଏ ଡିଗ୍ରୀ କନେ ପକି ଏଇଟା ଇଏ କେତେ ହବ, ଇଏ 100 ଡିଗ୍ରୀ ହବ କି ନାହିଁ, 100 ଡିଗ୍ରୀ ହବ। ହେଲା, ତ ଦେଖ ଆମେ ଫାଷ୍ଟ ଚତୁର୍ଭୁଜର ସମସ୍ତ କୋଣ ପରିମାଣ ନିର୍ଣ୍ଣୟ କର। ଦେଖ ଆମେ ଲେଖିବା କେମିତି, ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, AEB କଣ, AEB ଚାପ ଯେହେତୁ 100 ଡିଗ୍ରୀ, ତ ଆଉ କଣ ଯଦି ଇଏ ଚାପ 100 ଡିଗ୍ରୀ ହବ ତେବେ ଇଏ କେତେ, ଇଏ 100 ଡିଗ୍ରୀ ହବ କି ନାହିଁ। ତ BFC ଚାପ ଦେଖ, BFC ଚାପ ଏଇ ଚାପଟା କେତେ ହବ, ଇଏ ଯେହେତୁ ଇଏ ଚାପଟା 100 ଡିଗ୍ରୀ ହେଲା, ତା ମାନେ ଇଏ 100 ଡିଗ୍ରୀ ହବ କି ନାହିଁ, ଇଏ 100 ଡିଗ୍ରୀ ହବ। ତ ଦେଖ ତାମାନେ ଏଇ BFC ଚାପଟା କେତେ ହବ, ଦେଖ ଇଏ ଯଦି 100 ଡିଗ୍ରୀ ହେଲା, ଇଏ 80 ଡିଗ୍ରୀ ହବ କି ନାହିଁ? କି ପାଇଁ ନା ଇଏ ଦେଖ ଗୋଟେ ଏକ ରେଖି ଏ 80 ଗୋଟେ ସରଳ ରେଖାରେ ଅବସ୍ଥାନ କରୁଛନ୍ତି କି ନାହିଁ? ଯଦି ଇଏ 100 ଡିଗ୍ରୀ, ଇଏ କେତେ ହବ, ଇଏ 80 ଡିଗ୍ରୀ ହବ କି ନାହିଁ, କାରଣ ଇଏ ଟୋଟାଲଟା କେତେ 180 ଡିଗ୍ରୀ, ଇଏ କେତେ, ଇଏ 180 ଡିଗ୍ରୀ ହବ କି ନାହିଁ, କାରଣ ଏ 80 ଗୋଟେ ସରଳ ରେଖାରେ ଅବସ୍ଥାନ କରୁଛନ୍ତି। ତ ଦେଖ ଯେହେତୁ ଇଏ 100 ଡିଗ୍ରୀ, ତ ଏଇ ଚାପଟାର ତାର ଡିଗ୍ରୀ ପରିମାଣ ପକି ହେଲା, ଏଇ ଚାପ ଯେହେତୁ 100 ଡିଗ୍ରୀ, AEB ଚାପ ଯେହେତୁ 100 ଡିଗ୍ରୀ, ତା ମାନେ ଏ ଓ ବି କଣ 100 ଡିଗ୍ରୀ ହବ। ଯଦି ଇଏ 100 ଡିଗ୍ରୀ ହବ, ତା ମାନେ କି ହବ, ବି ଓ ସି କଣ କି ହବ, 80 ଡିଗ୍ରୀ ହବ। ଯଦି ଇଏ 80 ଡିଗ୍ରୀ ହବ, ତା ମାନେ BFC ଚାପଟା କେତେ ହବ, ଇଏ 80 ଡିଗ୍ରୀ ହବ, ବୁଝିହେଲା କି? ଦେଖ AHD, AHD ଏଇ ଚାପଟା ହେଲା କେତେ ହବ, ଏଇ ଚାପଟା 80 ଡିଗ୍ରୀ ହବ କି ନାହିଁ? ଦେଖ ଇଏ ଯଦି 80 ଡିଗ୍ରୀ ହେଲା, ଇଏ କେତେ ହେଲା, ଇଏ 80 ଡିଗ୍ରୀ ହବ କି ନାହିଁ? କି ପାଇଁ ନା ମାନେ ପ୍ରତିପକୋଣ, ଯଦି ଇଏ 100 ଡିଗ୍ରୀ ହବ, ଇଏ 100 ଡିଗ୍ରୀ ହବ କି ନାହିଁ, ଇଏ 100 ଡିଗ୍ରୀ ହବ, କି ପାଇଁ ପ୍ରତିପକୋଣ। ମାନେ ଦେଖ BOC କଣ, ଇଏ 80 ଡିଗ୍ରୀ, ତ ଇଏ କେତେ ହେଲା, ଇଏ 80 ଡିଗ୍ରୀ ହେଲା ପ୍ରତିପକୋଣ। ତା ମାନେ ଏଇ BFC ଚାପ ଯେ 80 ଡିଗ୍ରୀ, ମାନେ AHD ଚାପଟା ବି କେତେ ହବ, 80 ଡିଗ୍ରୀ ହବ। ଠିକ ସେହିପରି ଦେଖ AEB ଚାପ ଯେହେତୁ ଆମର ଦିଆଯାଇଛି 100 ଡିଗ୍ରୀ, ତା ମାନେ ଏ ଓ ବି କଣ କେତେ, 100 ଡିଗ୍ରୀ ହେଲା, ତା ମାନେ ସି ଓ ଡି କଣ କେତେ ହବ ନା 100 ଡିଗ୍ରୀ ହବ। ଯେହେତୁ ଇଏ 100 ଡିଗ୍ରୀ ହେଲା, ତା ମାନେ CGD କଣଟା, ଏଇ ଚାପଟା CGD ଚାପଟା କେତେ ହବ, 100 ଡିଗ୍ରୀ ହବ, ବୁଝିହେଲା କି ନାହିଁ? କି ପାଇଁ ନା ମାନେ ପ୍ରତିପକୋଣ, ବୁଝିଗଲା? ଯେହେତୁ ଏ କଣ ଦୁଇଟା କଣ ଗା କଣ ହବ, ପ୍ରତିପକୋଣ, ତ ଏଇ ଚାପର ଡିଗ୍ରୀ ପରିମାପ 100 ଡିଗ୍ରୀ ହେଲା, ମାନେ ଏଇ ଚାପର ଡିଗ୍ରୀ ପରିମାପ କେତେ ହେଲା, 80 ଡିଗ୍ରୀ ହେଲା, ତ ଏଇ ଚାପର ଡିଗ୍ରୀ ପରିମାପ କେତେ ହେଲା, 100 ଡିଗ୍ରୀ ହେଲା, ଏଇ ଚାପର ଡିଗ୍ରୀ ପରିମାପ କେତେ ହେଲା ନା 80 ଡିଗ୍ରୀ ହେଲା, ବୁଝିହେଲା? ତାପରେ ଦେଖ ଏ କଣ କଣ ଦେଇଛି, ଏ କଣ ହଉଛି 90 ଡିଗ୍ରୀ, ଯେହେତୁ ଆମକୁ କଣ ଦିଆଯାଇଛି ବୃତ୍ତାନ୍ତ ଯଦି ଯାହାର କଣ ଦେବ। ତାପରେ ଦେଖ ହେଲା, ତ ଆମର ଏ କଣ କେତେ, ଯେହେତୁ ଦେଖ ଏ କଣ ହଉଛି 90 ଡିଗ୍ରୀ, କି ପାଇଁ ଆମେ ଜାଣିଛେ ଗୋଟେ ପଢ଼ିଥିଲେ ଅନୁଚ୍ଛେଦ 3 ରେ, ଏଇଟା ଗୋଟେ ଦେଖ ଇଏ ଗୋଟେ ଅର୍ଦ୍ଧବୃତ୍ତ ହେଲା କି ନାହିଁ, ଇଏ ଗୋଟେ ଅର୍ଦ୍ଧବୃତ୍ତ ହେଲା, ବୁଝିହେଲା? ଇଏ ଦେଖ ଆମେ ନେବା ଇଏ ଗୋଟେ ଅର୍ଦ୍ଧବୃତ୍ତ ହେଲା କି ନାହିଁ, ଇଏ ଗୋଟେ ଅର୍ଦ୍ଧବୃତ୍ତ ହେଲା, କିମ୍ବା ୟାଡ଼ୁ ଦେଖ ଇଏ ଗୋଟେ ଅର୍ଦ୍ଧବୃତ୍ତ ହେଲା କି ନାହିଁ। ଯେହେତୁ ଏ ହଉଛି ଧର 90 ଡିଗ୍ରୀ, ତ ଏ ତ BCଟା କଣ, BDଟା ଗୋଟେ ବ୍ୟାସ ହେଲା କି ନାହିଁ? ଦେଖ BDଟା କେତେ, BDଟା କେତେ ହଉଛି, BDଟା ହଉଛି ଯେହେତୁ BD ଗୋଟେ ବ୍ୟାସ, ତା ମାନେ
ଆମେ ଜାଣିଛେ ଗୋଟେ ଅର୍ଦ୍ଧବୃତ୍ତର ସରି ଅନୁସିଦ୍ଧାନ୍ତ 3 ଥିଲା ଏକ ଅର୍ଦ୍ଧବୃତ୍ତର ଅନ୍ତର୍ଲିଖିତ କୋଣ ହେଲା ଏକ ସମକୋଣ। ଆମେ ଜାଣିଛେ ଯଦି ସମକୋଣ ହବ ତାମାନେ ଏ କୋଣ କେତେ ହବ 90 ଡିଗ୍ରୀ ହବ। ଯଦି 90 ଡିଗ୍ରୀ ହେଲା ତାମାନେ କେତେ ହବ ନା ଏଇ ବିଡ଼ିଟା କ'ଣ ହବ ଏ କୋଣ ଯଦି 90 ଡିଗ୍ରୀ ତାମାନେ ବିଡ଼ିଟା କିଏ ବିଡ଼ିଟା ବ୍ୟାସ କି ନାହିଁ ହେଲା। ଯେହେତୁ ବିଏଡି ଗୋଟେ ଅର୍ଦ୍ଧବୃତ୍ତ ଆମେ ଜାଣିଛେ ବିଡ଼ି ଗୋଟେ ଅର୍ଦ୍ଧବୃତ୍ତର ହେଲା ଅନ୍ତର୍ଲିଖିତ କୋଣ ଏକ ସମକୋଣ। ତାମାନେ ଏ କୋଣ 90 ଡିଗ୍ରୀ ହେଲା ତାମାନେ କ'ଣ ହବ ବିଡ଼ିଟା ଏଠି କିଏ ବିଡ଼ିଟା ବ୍ୟାସ ହବ କି ନାହିଁ କିପାଇଁ ନା ବିଏଡି ଗୋଟେ ଅର୍ଦ୍ଧବୃତ୍ତ ଅର୍ଦ୍ଧବୃତ୍ତ ମାନେ ବିଡ଼ି ଗୋଟେ କ'ଣ ହବ ବିଡ଼ି ଗୋଟେ ବ୍ୟାସ ହବ। ଯେହେତୁ ବିଡ଼ିଟା ବ୍ୟାସ ହେଲା ତାମାନେ ଇଏ ଗୋଟେ ଅର୍ଦ୍ଧବୃତ୍ତ ହେଲା ଅର୍ଦ୍ଧବୃତ୍ତ ହେଲା ମାନେ ଏ କୋଣ ହେଲା ଆମେ ଆମେ ଜାଣିଛେ ଅନୁସିଦ୍ଧାନ୍ତ 3 ଏକ ଅର୍ଦ୍ଧବୃତ୍ତର ଅନ୍ତର୍ଲିଖିତ କୋଣ ସମକୋଣ। ତାମାନେ ଆମର ଆସିଯିବ କ'ଣ ନା ବିଏଡି ଗୋଟେ ଅର୍ଦ୍ଧବୃତ୍ତ ତ ଏ କୋଣ 90 ଡିଗ୍ରୀ ହେଲା ବିଡ଼ି ହେଉଛି ବ୍ୟାସ। ଠିକ ସେହିପରି ଆମେ କହିପାରିବା ଯଦି ବିଡ଼ିଟା ଗୋଟେ ବ୍ୟାସ ହବ ହେଲା ଆଉ ଗୋଟେ ଆମେ କହିପାରିବା ସି କୋଣ କେତେ ସି କୋଣ ବି ନାହିଁ ସି କୋଣଟା ବି 90 ଡିଗ୍ରୀ ହବ କି ନାହିଁ କିପାଇଁ ନା ଏ ଗୋଟେ ଅର୍ଦ୍ଧବୃତ୍ତ ହେଲା। ଯଦି ଆମର ଏସି ଗୋଟେ ବ୍ୟାସ ହବ ତେବେ ବି କୋଣଟା କେତେ 90 ଡିଗ୍ରୀ କହିପାରିବା କି ନାହିଁ କାରଣ ଏସି ହେଉଛି ଗୋଟେ ବ୍ୟାସ। ସେମିତି ଦେଖ ଡି କୋଣ ଯଦି ଆମେ 90 ଡିଗ୍ରୀ କରିବା ଏ ଗୋଟେ ଏସି ଗୋଟେ ଏସିଟା ବ୍ୟାସ ହବ ନା ଡି କୋଣ ବି 90 ଡିଗ୍ରୀ ତାମାନେ ଏସିଟା ହେଉଛି ବ୍ୟାସ ବୁଝିହେଲା କି ନାହିଁ। ତ ଦେଖ ଏ କୋଣ ହେଉଛି 90 ଡିଗ୍ରୀ ତାମାନେ ବିଡ଼ି ହେଉଛି ବ୍ୟାସ ବି କୋଣ ହେଉଛି 90 ଡିଗ୍ରୀ ତାମାନେ ଏସି ହେଉଛି ବ୍ୟାସ ସି କୋଣ ହେଉଛି 90 ଡିଗ୍ରୀ ତାମାନେ ବିଡ଼ି ହେଉଛି ବ୍ୟାସ ଡି କୋଣ ହେଉଛି 90 ଡିଗ୍ରୀ ତାମାନେ ଏସି ହେଉଛି ବ୍ୟାସ ହେଲା। ତ ଲେଖ ଚତୁର୍ଭୁଜ ତମେ ସବୁ କେତେ ଏ କୋଣ 90 ଡିଗ୍ରୀ ବି କୋଣ ବି 90 ଡିଗ୍ରୀ ହେବ ସି କୋଣ ବି 90 ଡିଗ୍ରୀ ହେବ ଡି କୋଣ ବି 90 ଡିଗ୍ରୀ ହେବ। ତ ଲେଖ ଅର୍ଥ ଚତୁର୍ଭୁଜର କୋଣର ପରିମାଣ ଯଥାକ୍ରମେ ଏ କୋଣ ହେଉଛି 90 ଡିଗ୍ରୀ ବି କୋଣ ହେଉଛି 90 ଡିଗ୍ରୀ ସି କୋଣ ହେଉଛି 90 ଡିଗ୍ରୀ ଏବଂ ଡି କୋଣ ହେଉଛି କେତେ 90 ଡିଗ୍ରୀ ହେଉଛି ଏଇଟା ହେଉଛି ଆନ୍ସର। ଦେଖ ବି ଟୁ ଟାରେ କ'ଣ କହିଛି ହେଲା ଦେଖ ଏ ଏଚ୍ ଡି କୋଉଟା ଏଇଟା ଏ ଏଚ୍ ଡି ଆଉ ବିଏଫ୍ସି ଏଏଚ୍ଡି ଆଉ ବିଏଫ୍ସି ମଧ୍ୟରେ ସମ୍ପର୍କ କି ଦେଖ ଯେହେତୁ ଆମେ ଜାଣିଥିଲେ କ'ଣ ଆମକୁ ଦିଆଯାଇଥିଲେ ତତ୍ତ୍ୱରେ ଏଇ ବି ଚାପଟା ଯେହେତୁ 100 ଡିଗ୍ରୀ ତାମାନେ ତ ଡିଗ୍ରୀ ପରିମାପ କି ଇଏ 100 ଡିଗ୍ରୀ ହେଲା। ଯଦି ଇଏ 100 ଡିଗ୍ରୀ ହେଲା ଇଏ କେତେ ହେଲା 80 ଡିଗ୍ରୀ ହବ କି ନାହିଁ କିପାଇଁ ନା ଏସିଟା ବ୍ୟାସ ହବ ଆଉ ଏ ଅଛି ଗୋଟେ ସରଳରେଖା ରହିବ ମାନେ ଇଏ ଟୋଟାଲ କେତେ 180 ଡିଗ୍ରୀ ତାମାନେ ଯେହେତୁ ଇଏ 100 ଡିଗ୍ରୀ ହେଲା ଇଏ 80 ଡିଗ୍ରୀ ହେଲା ତ ଏଇ ଏଇ କ'ଣଟାର ଡିଗ୍ରୀ ପରିମାପର ଚାପ କିଏ ନା ବିଏଫ୍ସି ଚାପ ତାହେଲେ ବିଏସି ଚାପ କେତେ ହେଲା 80 ଡିଗ୍ରୀ ହେଲା କି ନାହିଁ। ଠିକ ସେହିପରି ଏ କୋଣର ସମ୍ମୁଖୀ ଏ କୋଣର ମାନେ ପ୍ରତିପ କୋଣ କି ଏଇ କୋଣଟା କି ନାହିଁ ଏ ଓ ଡି କୋଣ ପ୍ରତିପ କୋଣ ତାହେଲେ ଦୁଇଟା କ'ଣ ସମାନ ମାନେ ତ ଚାପ ଦୁଇଟା କ'ଣ ହବ ସମାନ ହେବେ କି ନାହିଁ ତାମାନେ ଏ ଏଚ୍ ଡି ଚାପ ସର୍ବସମ କାହା ସହିତ ହବ ବା ସମାନ ହବ କାହା ସହିତ ନା ବିଏଫ୍ସି ସହିତ ତାମାନେ ଏ ଏଚ୍ ଡି ଚାପ ସର୍ବସମ ବିଏଫ୍ସି ଚାପ ବୁଝିହେଲା। ଲେଖିଦେଇଛି ବି ଯେହେତୁ ବିଓସି କ'ଣ କେତେ ନା 80 ଡିଗ୍ରୀ ଏ ଓଡ଼ି କ'ଣ କେତେ ନା 80 ଡିଗ୍ରୀ ଯେହେତୁ ପ୍ରତିପ କୋଣ ବିଓସି କେନା 80 ଡିଗ୍ରୀ ଏ ଓଡ଼ି ହେଉଛି 80 ଡିଗ୍ରୀ ତାମାନେ ବିଓସି କ'ଣ ସର୍ବସମ କିଏ ହେଲା ଏ ଓଡ଼ି କ'ଣ ବିଓସି କ'ଣ ସର୍ବସମ ଏ ଓଡ଼ି କ'ଣ ହେଲା ତାମାନେ ବିଏଫ୍ସି ଚାପ ସର୍ବସମ ଏଏଚ୍ ଡି ହେବ ବୁଝିହେଲା। ଦେଖ ବିଟ୍ 3 ଅଛି ଏ ବି ସି ଡି କି ପ୍ରକାର ଚତୁର୍ଭୁଜ ଦେଖ ଏଇଟା ଗୋଟେ ଏ ବି ସି ଡି ଡାଇରେକ୍ଟ କରିଦେଇଛି ହେଲା ଏ ବି ସି ଡି ଡାଇରେକ୍ଟ କରିଦେଇଛି ଏଇଠି ବୃତ୍ତ ଦେଇନି ଏ ବି ସି ଡି ଦେଖ ଏ ବି ସି ଡି ଏକ ଆୟଚିତ୍ର ହବ କି ପାଇଁ ଦେଖ ଆମର ଇଏ କେତେ ଇଏ ହେଉଛି 100 ଡିଗ୍ରୀ ଇଏ କେତେ ହେଲା ଇଏ 100 ଡିଗ୍ରୀ ତାମାନେ ଇଏ କେତେ ଆସିଲା ଇଏ ହେଉଛି ତାମାନେ ଇଏ ଯଦି 100 ଡିଗ୍ରୀ ଇଏ 100 ଡିଗ୍ରୀ ଇଏ 80 ଡିଗ୍ରୀ ଇଏ ତାମାନେ ତ 100 ଡିଗ୍ରୀ ମାନେ ଇଏ କେତେ ହବ ଏଇ ଚାପଟା 100 ଡିଗ୍ରୀ ହେଲା କି ନାହିଁ ଚାପ ଯଦି ସମାନ ତାମାନେ ଏଇ ଏ ବି ସହିତ କିଏ ସମାନ ହବ ସି ଡି ସମାନ ହବ କି ନାହିଁ ଦେଖ ଯେହେତୁ ଚାପ ସମାନ ଏଇଟା ମାନେ ଏ ଇ ବି ଚାପ ସହିତ କିଏ ସମାନ ହେଲା ସି ଜି ଡି ଚାପ ସମାନ ହେଲା କି ନାହିଁ କ'ଣ ତାଙ୍କର ଡିଗ୍ରୀ ପରିମାପ 100 ଡିଗ୍ରୀ ହେଲା ତାମାନେ ଏ ସି ଡି ସହିତ କିଏ ସମାନ ହବ ଏ ବି ସମାନ ହବ କି ନାହିଁ ସେମିତି ଦେଖ ବିଏଫ୍ସି ଚାପ ସହିତ ସର୍ବସମ କିଏ ଏଚ୍ ଡି ଚାପ କି ନାହିଁ ତାମାନେ ଏ ଯଦି ସର୍ବସମ ତାର ସଂଲଗ୍ନ ଚାପ ଯାହାଟା କିଏ ବି ସି ଯା ସହିତ କିଏ ସମାନ ହବ ଏଡି ଏଡି ଯାହାଟା ସମାନ ହବ ସେମିତି ଏ ବି ସହିତ କିଏ ସମାନ ହେଲା ସି ଡି ସମାନ ହେଲା ଆଉ ଗୋଟେ ଦେଖ ବି ସି ସହିତ କିଏ ସମାନ ହବ ନା ଏଡି ସମାନ ହବ ତାମାନେ ଦୁଇଟା ବାହୁ ସମାନ ଏ ଦୁଇଟା ବାହୁ ସମାନ କି ପ୍ରକାର ଚିତ୍ର ହବ ଆଉ ତ ଏ ତ ଅଲରେଡି ଆମେ ଜାଣିଛେ 90 ଡିଗ୍ରୀ 90 ଡିଗ୍ରୀ ତାମାନେ ଇଏ ଗୋଟେ ହବ ଏ ବି ସି ଡି ଗୋଟେ ହବ ଆୟ ଚିତ୍ର ବୁଝିହେଲା କି ନାହିଁ ଇଏ 90 ଡିଗ୍ରୀ ଇଏ 90 ଡିଗ୍ରୀ ଇଏ 90 ଡିଗ୍ରୀ ଇଏ ବି ଇଏ କ'ଣ 90 ଡିଗ୍ରୀ ଆମେ କରିଛେ ଫୋର୍ ନମ୍ବର ଫୋର୍ ର ବିଟ୍ ୱାନ୍ରେ ଯେ ଏ କ'ଣ ବି କ'ଣ ସି କ'ଣ ଡି କ'ଣ 90 ଡିଗ୍ରୀ ତାମାନେ ଯେହେତୁ 90 ଡିଗ୍ରୀ ଆଉ କ'ଣ ଏଠି ଆମେ ଏଠି ଆମେ ଜାଣିଲେ କ'ଣ ଏଠାରେ ଜାଣିଲେ ଯେ ବାହୁଦ୍ୱୟ ମାନେ ବିପରୀତ ବାହୁଦ୍ୱୟ ପରସ୍ପର ସମାନ ତ ଏ ବି ସହିତ ସି ବି ସମାନ ହେଲା ବି ସି ସହିତ ଏଡି ସମାନ ହେଲା ତାମାନେ ଇଏ ଗୋଟେ ଆୟତ ଚିତ୍ର ହବ ଏ ବି ସି ଡି ଏକ ଆୟତ ଚିତ୍ର। ଦେଖ ନମ୍ବର 5ରେ କହିଛି ଚିତ୍ରରେ ଏ ବି ଓ ସି ଡି ଯାଦୟ ଏ ବି ଓ ସି ଡି ଯାଦୟ ପରସ୍ପରକୁ ବୃତ୍ତରେ ଏକ ଅନ୍ତସ୍ଥ ବିନ୍ଦୁ ପି ଠାରେ ଛେଦ କରନ୍ତି ପି ବି ଡି ପି ବି ଡି କ'ଣ ଏଇଟା କେତେ 80 ଡିଗ୍ରୀ ଦିଆଯାଇଛି ସିଏପି ସିଏପି କ'ଣ କେତେ 45 ଡିଗ୍ରୀ ହେଲେ ଆମେ କ'ଣ କରିବା ନା ତ୍ରିଭୁଜ ବିପିଡି ହେଲା ତ୍ରିଭୁଜ ବିପିଡିର ଏଇ ତ୍ରିଭୁଜ ବିପିଡି କହିଲେ କୋଉଟା ଏଇଟା ତ୍ରିଭୁଜ ବିପିଡିର କୋଣ ଗୁଡ଼ିକ ପରିମାଣ ନିର୍ଣ୍ଣୟ କରିବା ଫାର୍ଷ୍ଟରେ ଦେଇଛି ସେକେଣ୍ଡରେ କ'ଣ କରିବା ନା ତ୍ରିଭୁଜ ଏପିସିର କୋଣ ଗୁଡ଼ିକର ପରିମାଣ ନିର୍ଣ୍ଣୟ କରିବା ଏଇ ତ୍ରିଭୁଜର ତାପରେ ଦେଇଛି ଯେ ତ୍ରିଭୁଜ ଏପିସି ଆଉ ତ୍ରିଭୁଜ ଡିପି ଭିତରେ ଆମେ କି ସମ୍ପର୍କ ଦେଖୁଛେ ସେଟା ଆମେ ଲେଖିବା। ଦେଖ ଫାର୍ଷ୍ଟରେ ପ୍ରଥମେ ଆମେ ଚିତ୍ରଟା କରିବା ଦେଖ ହେଲା
ଏଥିରେ ଏବି ସହିତ ସିଡି ଯାହା ଦେବେ ପରସ୍ପରକୁ ବୃତ୍ତରେ ଏକ ଅନ୍ତଃସ୍ଥ ବିନ୍ଦୁ ପି ରେ ଛେଦ କରୁଛନ୍ତି, ଲେଖିଦେଲେ ତା ମାନେ ଛେଦ କଲା ମାନେ ଦେଖ ପି ବିଡି ହେଲା, ପି ବିଡି ଏଇ କଣଟା କଣ ଦିଆହେଇଛି 80 ଡିଗ୍ରୀ ଦିଆହେଇଛି, ଇଏ ଯେହେତୁ 80 ଡିଗ୍ରୀ ଦିଆହେଇଛି, ଇଏ ଇଏ କେତେ ଦିଆହେଇଛି ସିଏପି, ଇଏ ଦେଇଛି 45 ଡିଗ୍ରୀ ଦିଆହେଇଛି, ଦେଖ ପି ବିଡି 80 ଡିଗ୍ରୀ ଦିଆହେଇଛି, ତା ମାନେ ଦେଖ ପି ସି ଏ କଣ ହେଲା, ଇଏ କେତେ ହେବ ହେଲା, ଇଏ ଇଏ ବି 80 ଡିଗ୍ରୀ ହେବ କି ନାହିଁ, କି ପାଇଁ ଦେଖ ପି ବି ଡି ହେଲା, ଏଇଟା ପି ବି ଡି, ଇଏ ଯଦି 80 ଡିଗ୍ରୀ ହେଲା ଇଏ ବି 80 ଡିଗ୍ରୀ ହେବ, କି ପାଇଁ ନା ଏଇ ଚାପର ମାନେ ଦୁଇଟା କୋଉ ଚାପ, ଏଇ ଚାପର ମାନେ ଦୁଇଟା କଣ ଅନ୍ତଃଲିଖିତ କଣ ହେବ କି ନାହିଁ, ଅନ୍ତଃଲିଖିତ କଣ କଣ ସମାନ ମାନେ ପି ବି ଡି ସହିତ ସମାନ ହେବ କିଏ ନା ପି ସି ଏ 80 ଡିଗ୍ରୀ ହେବେ, ସେମିତି ଦେଖ ସି ଏ ପି ଏଇ ଚାପର ଏଇ ଚାପଟାର ଏଡି ଚାପର ଅନ୍ତଃଲିଖିତ କଣ କିଏ ଏ କଣ ଆଉ ଏଇଟା କିଏ ଡି, ଏଇ କଣଟା ମାନେ ପି ଡି ବି କଣ, ଏଇ କଣଟା ଏ କଣଟା ସମାନ ହେବେ, କିପାଇଁ ନା ଏଇ ଚାପର ମାନେ ଅନ୍ତଃଲିଖିତ କଣ, ଅନ୍ତଃଲିଖି ଆମେ ଜାଣିଛେ ଚାପର ଅନ୍ତଃଲିଖିତ କଣ ସର୍ବ ଅନ୍ତଃଲିଖିତ କଣ ସମାନ, ତା ମାନେ ପି ବି ଡି ସହିତ କିଏ ସମାନ ହେଲା ପି ସି ଏ, ସେମିତି ସି ଏ ପି ସହିତ ସମାନ ହେଲା କିଏ ପି ଡି ବି, କିପାଇଁ ନା ଏଇ ଏଇ ଚାପର ଦୁଇଟା ଅନ୍ତଃଲିଖିତ କଣ ଆଉ ଏଇ ଚାପର ଅନ୍ତଃଲିଖିତ କଣ ସମାନ ଆମେ ଜାଣିଛେ, ତା ମାନେ ଏ ପି ସି ଏ ସହିତ ପି ବି ଡି ସମାନ ହେଲା ଆଉ ପି ଏସ ସି ସହିତ ପି ଡି ବି ସମାନ ହେଲା, ବୁଝିଗଲା ଲେଖିଦେବା ସେଠି ଏବି ଏବି ଓ ସି ଡି ଯାହା ଦ୍ୱୟ ପରସ୍ପରକୁ ଭୂତରେ ଏକ ଅନ୍ତଃସ୍ଥ ବିନ୍ଦୁ ପି ବିନ୍ଦୁ ଠାରେ ଛେଦ କରୁଛନ୍ତି, ତ ପି ବି ଡି କଣ ହେଉଛି 80 ଡିଗ୍ରୀ, ସି ଏ ପି କଣ ହେଉଛି 45 ଡିଗ୍ରୀ, ତ ପି ବି ଡି କଣ ହେଉଛି 80 ଡିଗ୍ରୀ, ପି ସି ଏ କଣ କେତେ ହେବ, ପି ସି ପି ବି ଡି ଯେହେତୁ 80 ଡିଗ୍ରୀ ହେଲା ପି ସି ଏ କଣ ବି 80 ଡିଗ୍ରୀ ହେବ କି ନାହିଁ, ତ ସି ଏ ପି କଣ ମୁଁ କହିଲି ଯେଉଁଟା 45 ଡିଗ୍ରୀ ହେଲା ମାନେ ପି ଡି ବି ହେବ, ପି ଡି ବି ହେବ 45 ଡିଗ୍ରୀ, କି ପାଇଁ ନା ପି ପି ସି ଏ ସହିତ ପି ବି ଡି ହେଲା ନା ଯେହେତୁ ଇଏ ବି ସି ଚାପର ମାନେ ଅନ୍ତଃଲିଖିତ କଣ ଦ୍ୱୟ, ସେମିତି ଏଡି ଚାପର ଅନ୍ତଃଲିଖିତ କଣ କିଏ ନା ପି ସି ଏ ପି ଆଉ ପି ଡିବି ହେଲା, ତେଣୁ 45 ଡିଗ୍ରୀ 45 ଡିଗ୍ରୀ ହେଲେ, ବୁଝିହେଲା ତ ଲେଖିଦେଇଛି ଦେଖ ଚିତ୍ରରେ ହେଲା, ଏଇ ଚାପର ଦେଖ ବି ସିଟା ଏଇ ବି ସିଟା ବି ସି ଚାପର ଅନ୍ତଃଲିଖିତ କଣ କିଏ ନା ପି ବି ଡି ଆଉ ପି ସି ଅନ୍ତଃଲିଖିତ କଣ, ସେମିତି ଏଡି ଚାପର ଅନ୍ତଃଲିଖିତ କଣ କିଏ ନା ସି ଏ ପି ଆଉ ପି ଡି ବି, ତେଣୁ ଇଏ 80 ଡିଗ୍ରୀ ହେବ, ଇଏ 45 45 ଡିଗ୍ରୀ, ଇଏ ଦୁଇଟା 80 ଡିଗ୍ରୀ, ବୁଝିହେଲା ତ ବିଟ୍ ୱାନ୍ ରେ କଣ ଦେଇଛି ନା ବି ତ୍ରିଭୁଜ ବି ପିଢ଼ିର କଣ ଗୁଡ଼ିକର ପରିମାଣ ନିର୍ଣ୍ଣୟ କର, ମାନେ ଏଇ ତ୍ରିଭୁଜଟାର କଣ ଗୁଡ଼ିକର ପରିମାଣ ନିର୍ଣ୍ଣୟ କରିବା, ଦେଖ ଇଏ 80 ଡିଗ୍ରୀ ଇଏ 45 ଡିଗ୍ରୀ ଇଏ ବାହାରିଯିବ କି ନାହିଁ, ଗୋଟେ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି କେତେ 180 ଡିଗ୍ରୀ, ତ ଇଏ 80 ଡିଗ୍ରୀ ଇଏ 45 ଡିଗ୍ରୀ କେତେ ହେବ ନା 80 + 45 କେତେ ହେଉଛି 80 + 45 ହେଉଛି 125, ତା ମାନେ ଇଏ ଆସିଲା କେତେ 55 ଡିଗ୍ରୀ ହେବ କି ନାହିଁ, ଇଏ 55 ଡିଗ୍ରୀ ହେବ, ବୁଝିହେଲା ତ ଦେଖି ଲେଖିଦେବା ସେଇଟା ବିଟ୍ ୱାନ୍ ତ୍ରିଭୁଜ ବିପିଡ଼ିରେ ପିଡିବି କଣ ହେଉଛି 45 ଡିଗ୍ରୀ, ଡିପିବି କଣ ହେଉଛି 80 ଡିଗ୍ରୀ, ତ ଡିପିବି କଣ କେତେ ହେବ ନା ପି ଆମେ ଜାଣିଛୁ ଗୋଟେ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ, ତ ପିଡିବି କଣ ଯୁକ୍ତ ଡିପିବି କଣ ଯୁକ୍ତ ଡିପିବି କଣ ହେଉଛି କେତେ ଡି ପିଡିବି କଣ ଯୁକ୍ତ ଡିବିପି କଣ ଯୁକ୍ତ ଡିପିବି କଣ ହେଉଛି 180 ଡିଗ୍ରୀ, ତା ମାନେ ପିଡିବି କଣ କେତେ ଦିଆହେଇଛି 80 ଡିଗ୍ରୀ, ପିଡିବି କଣ ଦିଏ ଆମେ ପାଇଛେ କେତେ ନା 45 ଡିଗ୍ରୀ, ଡିପିବି କଣ କେତେ ପାଇଛେ ଡିପିବି କଣ ଆମେ ପାଇନି, ଲେଖିଦେବା ସେଟା ଡିପିବି କଣ ପି ଡି ପି ବି କଣ ସରି ଡି ବି କଣ ଡି ବି କଣ କେତେ ନା 80 ଡିଗ୍ରୀ, ଡିପିବି କଣ ଆମେ ପାଇଛେ କି ପାଇନି, ତ କଣ 80 ଡିଗ୍ରୀ, ତ ଦେଖ 45 ଯୁକ୍ତ 80 ଡିଗ୍ରୀ ଯୁକ୍ତ ଡିପିବି କଣ ହେଉଛି 180 ଡିଗ୍ରୀ, ତ 125 ଯୁକ୍ତ ଡିପିବି କଣ କେତେ 180 ଡିଗ୍ରୀ କି ନାହିଁ, ତ ଡିପିବି କଣଟା କେତେ ମାରିଲା ନା 55 ଡିଗ୍ରୀ, ତା ମାନେ ଏଇ କଣଟା ଆମେ କେତେ ପାଇଲେ ଏଇ କଣଟା ପାଇଲେ ଆମେ 55 ଡିଗ୍ରୀ, ଯଦି ଇଏ 55 ଡିଗ୍ରୀ ହେଲା ଇଏ କେତେ ହେବ, ଇଏ 55 ଡିଗ୍ରୀ ହେବ କି ନାହିଁ, ଯେତେ କଣ ପ୍ରତିପକଣ କି ହେବେ କି ନାହିଁ ପ୍ରତିପକଣ ହେବେ, ତ ଦେଖ ଫାର୍ଷ୍ଟ ଆମେ ଲେଖିସାରିବା କଣ ନା ତ୍ରିଭୁଜ ବିପିଡ଼ିର କଣ ଗୁଡ଼ିକ ପରିମାଣ ନିର୍ଣ୍ଣୟ କରି ଦିଆହେଇଥିଲେ, ଲେଖିଦେବା ସେଟା ତ୍ରିଭୁଜର ବିପିଡ଼ିର ବିପିଡ଼ି ତ୍ରିଭୁଜ ବିପିଡ଼ିର କଣ ଗୁଡ଼ିକର ପରିମାଣ ହେଲା ପିବିଡ଼ିଟା କେତେ ପାଇଲେ ଆମେ ପିବିଡ଼ି, ଏ ଦେଖ ପିବିଡ଼ିଟା କେତେ ପାଇଲେ ପିବିଡ଼ିଟା 80 ଡିଗ୍ରୀ ପାଇଲେ, ଆଉ ପିଡିବିଟା କେତେ ପାଇଲେ ନା 45 ଡିଗ୍ରୀ, ଆଉ ଡିପିବିଟା କେତେ 55 ଡିଗ୍ରୀ, ଲେଖିଦେବା ତ୍ରିଭୁଜ ବିପିଡ଼ିର କଣ ଗୁଡ଼ିକର ପରିମାଣ ହେଲା ଏମ୍ ବିପିଡି ପିବିଡି କଣ ହେଉଛି 80 ଡିଗ୍ରୀ, ପିଡିବି କଣ ହେଉଛି 45 ଡିଗ୍ରୀ, ଡିପିବି କଣ ହେଉଛି କେତେ 55 ଡିଗ୍ରୀ, ଏଇଟା ହେଉଛି ଏନ୍ସାର, ଦେଖ ପୁଣି କହୁଛି ତ୍ରିଭୁଜ ଏପିସି ର କଣ କଣ ପରିମାଣ ଗୁଡିକ ନିର୍ଣ୍ଣୟ କର, ଦେଖ ଚିତ୍ର ଏଇଟା ଦେଖ ତ୍ରିଭୁଜ ଏପିସି ଏପିସି ଏ ତ୍ରିଭୁଜଟାର ଦେଖ କଣ ଗୁଡିକର ପରିମାଣ ନିର୍ଣ୍ଣୟ କରିବା, ଇଏ 45 ଇଏ 80 ଇଏ କେତେ ହେବ, ଇଏ ବିଷୟ ଏକା କଥା କି ନାହିଁ, ଇଏ 125 ହେଉଛି, 180 - 125 ମାଇନସ୍ କଲେ କେତେ ଆସିବ ଇଏ ହେଉଛି 55 ଡିଗ୍ରୀ, ତା ମାନେ ଦୁଇଟା କେତେ ହେବେ, ଏଇ ଦୁଇଟା ସମାନ ହେଲେ କି ନାହିଁ 55 ଡିଗ୍ରୀ, ମାନେ ପ୍ରତିପକଣ ବି ହେଇଗଲେ କି ନାହିଁ, ଦେଖ ତ୍ରିଭୁଜ ଏ ପି ସି ରେ ପି ଏ ସି କଣ ହେଉଛି 45 ଡିଗ୍ରୀ, ଏସିପି କଣ କେତେ ନା 80 ଡିଗ୍ରୀ, ଆମେ ବାହାର କରିବା କଣ ନା ଏ ପି ସି କଣଟା ବାହାର କରିବା, ତ ଦେଖ ଗୋଟେ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ, ତା ମାନେ ପି ଏ ସି କଣ ଯୁକ୍ତ ଏସିପି କଣ ଯୁକ୍ତ ଏପିସି କଣ କେତେ ନା 180 ଡିଗ୍ରୀ, ପି ଏ ସି କଣ ଲେଖିବା କେତେ ନା 45 ଡିଗ୍ରୀ ପ୍ଲସ୍ ଏସିପି କଣ କେତେ ଲେଖିବା 80 ଡିଗ୍ରୀ ପ୍ଲସ୍ ଏପିସି କଣ ଦେଇନି, ଯେହେତୁ ଏପିସି କଣ ସମାନ 180 ଡିଗ୍ରୀ ହେଲା, 45 ଯୁକ୍ତ ଏଇଠି କେତେ ନା 125 ଡିଗ୍ରୀ,
प्लस एपीसी कौन के 180 डिग्री। तो एपीसी कौन सामान के 180 डिग्री 125 डिग्री माइनास हो। तो एपीसी कौन के 55 डिग्री आसला कि नहीं। तो त्रिभुज कोण त्रिभुज एपीसी कोण गुड़िकर परिमाण है पीएसी कोण हूँ के 45 डिग्री, एसीपी कोण के 80 डिग्री, आउ एपीसी कोण के 55 डिग्री बाहर। तो आम दुटा त्रिभुज संपर्क तेज कि रहा मैंने देख सब कोण गुड़ाक देख ये दुटा कोण कौन है ये दुटा आमर ये कौन है प्रतिपकोण है कि नहीं। तापर देखो आम ये दुटा त्रिभुज भितर लक्ष्य कर दुटा भर संपर्क मैं त्रिभुज एपीसी और त्रिभुज डीपीबी मध्य कि संपर्क आम देखा बुझीगला। तो लेख देख बृत्ति कौन अच्छे त्रिभुज एपीसी और त्रिभुज डीपीबी मध्य संपर्क है। तो देख त्रिभुज एपीसी और त्रिभुज डीपीबी मध्य संपर्क है कौन त्रिभुज एपीसी सदस्य त्रिभुज डीपीबी केमती देख बीसी बीसी चापर अंतर्लिखित कौन किए ना पीसीए कौन पीबीडी कौन कि नहीं बीसी चापर अंतर्लिखित कौन देख पीसीए कौन अच्छी किए हम ना पीबीडी हम एमती एडी चापर अंतर्लिखित कौन दीटा कौन ना एडी चापर अंतर्लिखित कौन किए एडी चापर अंतर्लिखित कौन दी देखो आम कौन ना त्रिभुज विशेष त्रिभुज डीपी है तो आम जान लें देख ए मान एडी चापर अंतर्लिखित कौन किए एडी चापर अंतर्लिखित कौन सीएपी है कि नहीं। आउ देख एडी चापर अंतर्लिखित कौन किए हम ना सामान जेहेतु चापर अंतर्लिखित कौन सामान मैंने सी ए त्रिभुज एपीसी आउ त्रिभुज बीपीडी मध्य देख एडी चापर अंतर्लिखित कौन सामान मैंने सीएपी कौन सहित पीडीपी कौन सामान हम सेम देखो बीसी चापर अंत ए बीसी गोटे चापटा तार अंतर्लिखित कौन किए एसीपी आउ पीबीडी मैंने दुटा कौन सामान। आउ देख कौन ना एपीसी कौन सहित बीपीडी कौन सामान है कि मैंने प्रतिपकोण हो गले मैंने मैंने त्रिभुज एपीसी सर्वसम किए ना त्रिभुज त्रिभुज बीपीडी बुझीगला कि ना डीपीबी कि सदस्य मैंने सदस्य हेल्ले त्रिभुज सर्वसम सदस्य त्रिभुज सदस्य त्रिभुज डीपीबी बेला कि सदस्य अनुजाई कौन सदस्य अनुजाई त्रिभुज एपीसी सदस्य त्रिभुज डीपीबी है बुझेगा। तो तुम त्रिभुज एपीसी और त्रिभुज डीपीबी मध्य संपर्क है त्रिभुज एपीसी सदस्य त्रिभुज डीपीबी कौन पर जानपाल को सदृश अनुजाई बुझीगला। तो सिक्स नंबर क्वेश्चन में कौन कही त्रिभुज एबीसी रे ए कोण समद्विखंडक त्रिभुज परिवृत्त को डी बिंदु रे छेद कले प्रमाण कर जे त्रिभुज बीडीसी एक समद्विबाहु। देख त्रिभुज एबीसी है ए कोण समद्विखंडक ए कोण समद्विखंडक त्रिभुज परिवृत्त को कौन त्रिभुज परिवृत्त कि एपुरा परिवृत्त कि ना ये त्रिभुज एबीसी परिवृत्त कि एटा परिवृत्त। तो परिवृत्त को डी बिंदु रे छेद कला डी बिंदु रे छेद कला प्रमाण कर जे त्रिभुज बीडीसी ए त्रिभुज बीडीसी टा कौन ना गोटे समद्विबाहु समद्विबाहु मैंने कौन दुटा बाहु जाक समान करा हम पढ़ो है। तो देख दत्तरे लिखि देबा त्रिभुज एबीसी रे एक त्रिभुज एबीसी एक वृत्तांत लिखित त्रिभुज ए कोण समद्विखंडक ए कोण समद्विखंडक किए एडी है त्रिभुज परिवृत्त को डी बिंदु रे छेद करुची। तो प्रामाण्य लिखा कौन ना बीडीसी है त्रिभुज बीडीसी एक समद्विबाहु त्रिभुज समद्विबाहु मैंने आम बीडी सहित डीसी टा समान करदेला मैंने ये समद्विबाहु त्रिभुज हम कि नहीं। तो ये लिखा कौन ना आम प्रमाण करवा कौन ना त्रिभुज बीडीसी एक समद्विबाहु त्रिभुज अर्थात बीडी सहित किए सामान डीसी सामान। देखो प्रमाण केमती करवा देखो सीएडी देखो सीएडी सीएडी कौन सहित ए सीएडी कौन सीएडी कौन कले कौटा ये कौन सीएडी कौन ए सीएडी कौन सहित बीए डी कौन कितु आम कौन दिखाई ना आम प्रथम फास्ट करवा देखो सीएडी कौन ए कौन टा ए कौन सहित सीबीडी कौन सीबीडी कौन सीबीडी कौन ए कौन टा है ये देख दीटा सामान है सी ए डी कौन है ए कौन सहित सी बी डी कौन ए कौन टाइम सामान है कि एका वृत्त खंडस्थ कौन ए वृत्त खंडस्थ कौन किए ना सी ए डी कौन है किए ना सी बी डी कौन दीटा कौन ना एका वृत्त खंडस्थ कौन हम से देख बीईडी कौन बी ए डी कौन सहित बी सी डी कौन है बी सी डी कौन बी ए डी कौन ए कौन सहित बी सी डी कौन ए कौन टा बुझीगला बी ए डी कौन ए कौन टा सहित बी सी डी कौन बी ए डी कौन आउ बी सी डी कौन एम कौन ना एम भी एकावृत खंडस्थ कौन बुझीगला। कि प्रश्न अनुसार आम कौन दी ना बीएडी ए कौन टाइम एक डीटा बीएससी कौन समद्विखंडक प्रश्न अनुसार बीएडी कौन मैंने सीएडी कौन कि नहीं कि ना जेहेतु ए कोण समद्विखंड कि समद्विखंड मैंने एक समद्विखंड मैंने बीएडी कौन जहाँ हम सीएडी कौन ताब कि नहीं। तो देख प्रश्न अनुसार बीएडी कौन सामान सीएडी कौन मैंने जेहेतु ए कोण समद्विखंड एडी दत्त ता मैंने लिख पार्बा ए कौन ता मैंने आमर
ବୃତ୍ତଖଣ୍ଡସ୍ଥ କଣ କିଏ କରିଥିଲେ ନା ସିଇଡି କଣ ଏ କଣ ସହିତ କିଏ କରିଥିଲେ ସିଇଡି କଣ ସହିତ ସିବିଡି କଣ କରିଥିଲେ କି ଇଏ କରିଥିଲେ କି ନାହିଁ ସିଇଡି କଣ ସହିତ ସିବିଡି କଣ କରିଥିଲେ ତାପରେ ଆଉ କଣ କରିଥିଲେ ନା ବିଇଡି କଣ ଏଇ କଣଟା ସହିତ କିଏ କରିଥିଲେ ବିଇଡି କଣ ସହିତ କରିଥିଲେ ବିସିଡି କଣ ବୁଝିହେଲା କିନ୍ତୁ ପ୍ରଶ୍ନାନୁସାରେ ଆମେ କଣ ଜାଣିଛେ ନା ଯେହେତୁ ଏଡିଟା ବିଏସି କଣର ସମଧି ଖଣ୍ଡକ ତା ମାନେ ସମଧି ଖଣ୍ଡକ ହେଲା ମାନେ ବିଇଡି କଣ ସହିତ ସିଇଡି କଣ ସମାନ ହେବ କି ନାହିଁ ତାହେଲେ ତା ମାନେ ଯଦି ସମାନ ହେଲା ତ ଆମେ ବିଇଡି କଣ ସହିତ ସିଇଡି କଣ ସମାନ ହେଲା ତା ମାନେ ଯେହେତୁ ଏ ହେଉଛି କଣ ଏ କଣର ସମଧି ଖଣ୍ଡକ ଏଡି ତା ମାନେ ଆମେ କହିପାରିବା ସିବିଡି ସହିତ ଏଇ ସିବିଡି ସହିତ କିଏ ସମାନ ହେବ ବିସିଡି ସମାନ ହେବ କି ନାହିଁ ବିସିଡି ସମାନ ହେବ ବୁଝିହେଲା କି ନାହିଁ ଦେଖ ଏ କଣ ଆଉ ଏ କଣ ସମାନ ଏ କଣ ଏ କଣ ସମାନ ଯେ କିନ୍ତୁ ପ୍ରଶ୍ନ ଅନୁସାରେ ଏ କଣ ଦୁଇଟା ସମାନ ତାମାନେ ଏ କଣ ସମାନ କହିପାରିବା କି ନାହିଁ କହିପାରିବା ତ ଦେଖ ସେ ଲେଖିଛି ପ୍ରଶ୍ନ ଅନୁସାରେ ବିଏଡି କଣ ସମାନ ସିଏଡି କଣ ଯେହେତୁ ଏ କଣର ସମଧି ଖଣ୍ଡକ ହେଉଛି ଏଡି ଦତ୍ତ ତାମାନେ ସିବିଡି ସହିତ ଦେଖ ସିବିଡି ସିବିଡି ସହିତ କିଏ ସମାନ ବିସିଡି ସମାନ ହେବ କି ପାଇଁ ନା ବିଏଡି ସହିତ ବିଏଡି ଆଉ ସିଏଡି ସମାନ ଏ ଦୁଇଟା କଣ ସମାନ ତା ମାନେ ସିବିଡି ଆଉ ବିସିଡି ସମାନ ହେବ କି ନାହିଁ ସମାନ ହେବ ବିସିଡି ସହିତ ବା ସିବିଡି ସହିତ ବିସିଡି ସମାନ ହେଲା ଦେଖ ତ୍ରିଭୁଜ ବିଡିସିରେ ଲକ୍ଷ୍ୟ କର ତ୍ରିଭୁଜ ବିଡିସିରେ ଏ ଦୁଇଟା କଣ ଆମର କଣ ହେଲା ସମାନ ହେଲା କି ନାହିଁ ଜାଣିପାରିଲ ତ କେମିତି ସମାନ ହେଲା ନା ସିଏଡି କଣ ଆଉ ଥରେ କହୁଛି ଶୁଣ ସିଏଡି କଣ ଏ କଣଟା ସହିତ ଆମର ସମାନ ହେଲା କି ସିବିଡି କଣ ଏ ଦୁଇଟି ଏ କଣ ସମାନ ତାପରେ କଣ ହେଲା କି ପାଇଁ ନା ଏକାବୃତ ଖଣ୍ଡସ୍ଥ କଣ ଏକାବୃତ ଖଣ୍ଡସ୍ଥ କଣ ଏ ଦୁଇଟା କଣ ତାପରେ ଦେଖ ବିଏଡି କଣ ଏ କଣଟା ସହିତ ବିସିଡି କଣ ସମାନ ହେଲା କି ପାଇଁ ଏକାବୃତ ଖଣ୍ଡସ୍ଥ କଣ ହେଇଗଲେ ଏକା ବିଏଡି କଣ ସହିତ ବିସିଡି କଣ ବି ସମାନ ହେଲା କି ଏକାବୃତ କଣ ତ ଲକ୍ଷ୍ୟ କର ଏଇଟାକୁ ସିଏଡି କଣ ଏଇ ସିଏଡି କଣ ସହିତ ସିବିଡି କଣ ସମାନ ଏକାବୃତ ଖଣ୍ଡସ୍ଥ କଣ ବିଏଡି କଣ ସହିତ ବିସିଡି କଣ ଏକାବୃତ ଖଣ୍ଡସ୍ଥ କଣ ଦେଖ ତା ମାନେ ଏ କିନ୍ତୁ ପ୍ରଶ୍ନ ଅନୁସାରେ କଣ ପାଇଁ ଯେହେତୁ ଏ କଣଟା ସମଧି ଖଣ୍ଡ କାହାକୁ ସମଧି ଖଣ୍ଡ କରିଛି ମାନେ ଏ କଣଟା ଆମର ବିଏସି ଏ କଣଟା ଆମର ସମଧି ଖଣ୍ଡ କରିଛି ମାନେ ମାନେ ତ୍ରିଭୁଜ ବିସିରେ ଏ କଣ ସମଧି ଖଣ୍ଡ ମାନେ ଏଡିଟା ସମଧି ଖଣ୍ଡ କରିଛି ବିଏସି କଣକୁ ସମଧି ଖଣ୍ଡ କରିଛି ମାନେ ବିଏଡି କଣ ସହିତ ସିଇଡି କଣ ସମାନ ହେବ ବୁଝିହେଲା କି ନାହିଁ ତା ମାନେ ଦେଖ ଏଇଟା ବିଏଡି କଣ ସହିତ ସିଇଡି ସମାନ ତା ମାନେ ସିବିଡି ସହିତ କିଏ ସମାନ ହେବ ବିସିଡି ସମାନ ହେଲା କି ନାହିଁ ତ ଲକ୍ଷ୍ୟ କର ସିବିଡି ସହିତ ସିବିଡି ସହିତ ବିସିଡି ସମାନ ହେଲା ବିସିଡି ସମାନ ମାନେ ଏଇ କଣ ଏ କଣ ସମାନ ହେଲା ତ ସମ୍ମୁଖୀନ ବାବୁ କିଏ ସିଡି କି ନାହିଁ ତ ଏକ ସମ୍ମୁଖୀନ ବାବୁ କିଏ ବିଡି କି ନାହିଁ ତା ମାନେ ବିଡି ସହିତ ସିଡି ସମାନ ହେବ ହଁ କି ନାହିଁ ତ ଦେଖ ତ୍ରିଭୁଜ ବିଡି ସିରେ ସିବିଡି କଣ ସହିତ ବିସିଡି କଣ ସମାନ ତ ବିଡି ସମାନ ସିଡି ଦେଖ ଏ ଦୁଇଟା ବାବୁ ସମାନ ହେଲା ମାନେ ଏ ଦୁଇଟା କଣ ଦୁଇଟା ବାବୁ ସମାନ ହେଲା ମାନେ ଗୋଟେ ସମଧି ଅତ୍ରିଭୁଜ ହେଲା କି ନାହିଁ ତ୍ରିଭୁଜ ବିଡି ସେ ଏକ ସମଧି ଅତ୍ରିଭୁଜ ତ୍ରିଭୁଜ ବିଡି ସେ ଏକ ସମଧି ଅତ୍ରିଭୁଜ କି ପାରେ ଦୁଇଟା ଯାକ ବାହୁ ସମାନ ବୁଝିହେଲା କି ନାହିଁ ଯଦି ବାହୁ ସମାନ ହେଲା ତା ମାନେ ତ୍ରିଭୁଜ ବିଡି ସେକ ଗୋଟେ କଣ ହେବ ସମଧି ଆଉ ତ୍ରିଭୁଜ ହବ କି ନାହିଁ ଦୁଇଟା ବାହୁ ସମାନ ତା ମାନେ ତ୍ରିଭୁଜ ବିଡି ସେକ ସମଧି ବାହୁ ତ୍ରିଭୁଜ ଲେଖିଦେବା ସେଇଟା ସିବିଡି କଣ ସହିତ ବିସିଡି କଣ ସମାନ ତାହେଲେ ବିଡି ସମାନ ସିଡି ଅତଏବ ତ୍ରିଭୁଜ ବିଡି ସେ ଏକ ସମଧି ବାହୁ ତ୍ରିଭୁଜ ପ୍ରମାଣିତ ବୁଝିହେଲା କି ନାହିଁ ତ ତୁମର 6 ନମ୍ବର ଯାଏଁ କମ୍ପ୍ଲିଟ୍ ହେଇଗଲା ନେକ୍ସଟ ଭିଡ଼ିଓରେ ଆମେ 7 ନମ୍ବରରୁ ଆଲୋଚନା କରିବା ଆଶା କରୁଛି ପିଲାମାନେ ଭିଡ଼ିଓକୁ ଭଲସେ ବୁଝିପାରିଥିବ ଭିଡ଼ିଓକୁ ଲାଇକ୍ କମେଣ୍ଟ ସବସ୍କ୍ରାଇବ ଏବଂ ସେୟାର କରିବ ତାପରେ ବେଲ୍ ଆଇକନଟାକୁ ଦବାଇ ଦେବ ଯାହାଫଳରେ କି ମୋର ଭିଡ଼ିଓ ଆସୁ ତୁମକୁ ନୋଟିଫିକେସନ୍ ପଳେଇବ ଥ୍ୟାଙ୍କ ୟୁ